कुनी पिला पाखर सुनिबा भगवान किए से कौन करती कौटी थांती ए तीनटी शब्द को नहीं ए पवित्र माटर गौरव को गौरवान्वित करिया पाई आपण मान टिके टिके आशीर्वाद करिवे छुआटी भविष्यत रे ए गाँर गौरव को गौरवान्वित करी आम मानकर ए पवित्र माटी की मंगलमय करू धन्य करी देऊ माटीर ना रखू बोल आनंद कंद भगवान की वक्रतुंड महाकाय सूर्य कोटि समप्रभो निर्विघ्नं कुरु मे देवो सर्वकार्येषु सर्वदा नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये बजरंग बाली की आजिर सत्संग की बोल आनंदे गवार जगतर समस्तंकर मंगल हेउ बोल आनंदे गवार परम प्रेममय आनंद कंद सचितानंद चिन्मय घन अमृतमंता शरण शरण कोटि कैवल्यनाथ महाप्रभु मु कालिया शांतंक चरणारविंदरे अनंत कोटि दंडवत अर्पण करिबा सह मर्यादा पुरुषोत्तम प्रभु श्री रामचंद्रंक चरण रे भक्तिर प्रणति जनाउछि दुख हारिणी सुख प्रदायिनी अभय वरदायिनी हास्यमयी करुणामयी जगत जननी जनक नंदिनी सीतामयंक चरणारविंदरे अनंत कोटि दंडवत अर्पण करुछि एठारे प्रभुंक नाम स्मरण करने उपस्थित थिबा समस्त ज्ञानी गुणी ईश्वर प्रेमी मानंकु ए साई जिज्ञासार भक्तिर प्रणाम समस्त ईश्वर प्रेमी मानंकु अनुरोध रखिबी टिके हरिबोल कहिबे ओ मो माँ मौसी मानंकु अनुरोध रखिबी टिके हुलहुली देई ए पवित्र अगणा को प्रकंपित करि देबे बोल आनंद कवार आसंतु एबे प्रसंग पर को जिबा भगवान कोठी अछंती भगवान को केमिति पाइबा भगवान कौन करी पारंती जणे महान मुसलमान राजा थे तांकर जणे हिंदू सनातनी मंत्री थे से भगवान को देखंतु किंबा न देखंतु मुंडियाटे मारुथिले दिने मुसलमान राजा कहिले मंत्री तमे सबु बेले भगवान भगवान होज तांको मंत्री कहिले आज्ञा भगवान होजंदी आम जीवन भगवान को आमे बहुत खोजु बहुत मानु तांको न पचारि कि ए जाति किछि केबे करे नाही जा पुओ झियो बाहागर हेले मध्य ए जाति प्रभु जगन्नाथ पाखक निमंत्रण टे पठाए कुहे मो पुओ झियो बाहागर होउची कालिया तू जगी था
ଯାଗଯଜ୍ଞ ହୋମ କାର୍ଯ୍ୟ ହେଲେ ମଧ୍ୟ କାଳିଆ ପାଖକୁ ନିମନ୍ତ୍ରଣଟିଏ ପଠାଏ। ତାକୁ ନ ପଚାରି ଏ ଜାତି କେବେ ହେଲେ କିଛି କରେ ନାହିଁ। ତାଙ୍କ ରାଜା କହିଲେ, ଯଦି ତମେ ଭଗବାନଙ୍କୁ ଏତେ ମାନ ଭଲ ପାଅ ତାହେଲେ ତମେ ବହୁତ ଜ୍ଞାନୀ। ହେ ମନ୍ତ୍ରୀ, ମତେ ତମେ 3ଟା ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ଭଗବାନ କୋଉଠି ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଭଗବାନଙ୍କୁ କେମିତି ପାଇବା? ତୃତୀୟ ପ୍ରଶ୍ନ, ଭଗବାନ କ'ଣ କରିପାରନ୍ତି? ତମକୁ 15 ଦିନ ସମୟ ଦେଲି, ଯାଅ। ମନ୍ତ୍ରୀ ତାଙ୍କ ଘରକୁ ଗଲେ। ଛୋଟିଆ ମୋଟିଆ ପ୍ରଶ୍ନ ନୁହେଁ, ବଡ଼ ପ୍ରଶ୍ନ। ରାତିରେ ଶୋଇପାରିଲେନି। ଘରେ ତାଙ୍କର 10 ବର୍ଷର ପୁଅ ଓ ପତ୍ନୀ ରାତିରେ ମୁଜୁରୁ ମୁଜୁରୁ ହେଲେ। ତାଙ୍କ ପତ୍ନୀ ପଚାରିଲେ, ନିଦ ହଉନି କି, ଶୋଉନା? ତାଙ୍କ ପତ୍ନୀଙ୍କୁ କହିଲେ, ନାଇଁ ରେ, ମୋ ଆୟୁଷ ବୋଧେ ଆଉ 15 ଦିନ ଅଛି। ମତେ ରାଜା 3ଟା ବଡ଼ ପ୍ରଶ୍ନ ପଚାରିଛନ୍ତି। ଯଦି ଉତ୍ତର ନ ଦେବି ତାହେଲେ ଶିରଚ୍ଛେଦନ ହବ। ମୁଁ ଆଉ କ'ଣ ବଞ୍ଚିବି? ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ କାନ୍ଦିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ତମକୁ ଏମିତି କି ପ୍ରଶ୍ନ ପଚାରିଛନ୍ତି ଯେ ତମେ ହାଲିଆ ହେଇ ପଡ଼ିଛ? ତାଙ୍କ ସ୍ୱାମୀ କହିଲେ, ରାଜା ପଚାରିଛନ୍ତି, ପ୍ରଥମରେ ଭଗବାନ କୋଉଠି ଅଛନ୍ତି, ଦ୍ୱିତୀୟରେ ଭଗବାନଙ୍କୁ କେମିତି ପାଇବା, ତୃତୀୟରେ ଭଗବାନ କ'ଣ କରିପାରନ୍ତି। ତାଙ୍କର 10 ବର୍ଷର ପୁଅଟି, ସେ ଶୋଇନି, ଆଖିଟା ସିନା ଖାଲି ମୁଜିଛି, ସେ ସବୁ ଶୁଣୁଥିଲା। ସେ ଭାବିଲା, ଏଇ 3ଟା ପ୍ରଶ୍ନ ତ ମୋ ପାଇଁ ସହଜ। ହଠାତ୍ ଉଠିଗଲା, କହିଲା, ବାପା, ମୁଁ ତମ ପ୍ରଶ୍ନ ଶୁଣିଛି। ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ କେମିତି ପାଇବା, ଭଗବାନ କ'ଣ କରିପାରନ୍ତି, ଏଇଆ ନା? ତାଙ୍କ ବାପା କହିଲେ, ହଁ। ତୁ କେମିତି ଶୁଣିଲୁ? ମୁଁ ଶୋଇନଥିଲି ବାପା। କହିଲେ, ଏଇ ପ୍ରଶ୍ନ ତ ମୋ ପାଇଁ ସହଜ। ଆପଣ ରାଜାଙ୍କୁ କହିବେ, ମୁଁ ସେଇ ଉତ୍ତର କହିଦେବି। ତାଙ୍କ ବାପା କହିଲେ, ନାଇଁ ରେ ପୁଅ, ଏଇଟା କୋଉ ଗାନ୍ଧୀ ଗୋପବନ୍ଧୁଙ୍କ ଭାଷଣ ଦେଇଦେବୁନି ସ୍କୁଲ କଲେଜରେ। ରାଜାଙ୍କ ଆଗରେ ଉତ୍ତର ଦେବା ବହୁତ କଷ୍ଟ। ତୁ ମୋର ମାତ୍ର ଗୋଟିଏ ପୁଅ, ମୁଁ କ'ଣ ତ ମୃତ୍ୟୁ ଦେଖିପାରିବି? ତାଙ୍କ ପୁଅ କହିଲା, ବାପା, ମୋ ଉପରେ ବିଶ୍ୱାସ ରଖ। ମୋ ମନ କହୁଛି ମତେ ଥରେ ରାଜାଙ୍କ ପାଖକୁ ନିଅ, ମୁଁ ଉତ୍ତର କହିପାରିବି। ବାପା ସେଠୁ ଡରି ମରିକି ସକାଳୁ ଗାଧେଇ ପାଧେଇ ଗଲେ। ବାଟରେ ପଚାରିଥାନ୍ତି, ପୁଅ, ତୁ କହିପାରିବୁ ତ? ତାଙ୍କ ପୁଅ କହିଲା, ଡର କରନି ବାପା, ସେଇ କାଳିଆ ପାଖରେ ତମେ ହାତ ଟେକିକି ଅଛ, ଡର କାହିଁକି କରୁଛ? ତାଙ୍କ ବାପା ରାଜ ଦରବାରରେ ପହଞ୍ଚିଲେ। ରାଜା ବସିଛନ୍ତି ଉପରେ, ତାଙ୍କ ପ୍ରଜାମାନେ ସବୁ। ରାଜା ପଚାରିଲେ, ମନ୍ତ୍ରୀ ଆଜି ଉତ୍ତର ଦବ? ସେଇ ମନ୍ତ୍ରୀଙ୍କ ପୁଅ ମନ୍ତ୍ରୀଙ୍କୁ କହିଥିଲା, ବାପା କେବେ କହିବନି ମୁଁ ଜାଣିନି ବୋଲି, କହିବ ଏ ଛାଡ଼ ପ୍ରଶ୍ନଟା, ୟାକୁ ମୁଁ କ'ଣ କହିବି ମ, ୟାକୁ ମୋ 10 ବର୍ଷର ପୁଅ କହିଦବ, ଅର୍ଥ କ'ଣ ହବ ବାପା? ରାଜା ଭାବିବେ, ଯଦି 10 ବର୍ଷର ଛୋଟିଆ ପୁଅଟେ ଏତେ ବଡ଼ ପ୍ରଶ୍ନର ଉତ୍ତର ଦେଇଦେଲା, ତାହେଲେ ମନ୍ତ୍ରୀ ପାଖରେ କେତେ ଜ୍ଞାନ ନଥିବ। ମନ୍ତ୍ରୀ କହିଲେ, କହିବି ଯେ ହେଲେ ମତେ ଖାଲି ଡର ମାଡୁଛି। ତାଙ୍କ ପୁଅ କହିଲା, ଡର କାହାକୁ, ଭୟ କାହାକୁ, ଆମ କାଳିଆ ପରା ଚଉରାହକୁ ଡର କରନି। ତାଙ୍କ ବାପା ରାଜାଙ୍କୁ କହିଲେ, ଆଜ୍ଞା, ଆପଣ ଯୋଉ 3ଟି ପ୍ରଶ୍ନ ପଚାରିଛନ୍ତି 15 ଦିନ ପରେ କହିବି, ୟାକୁ ମୁଁ କ'ଣ କହିବି ମ, ୟାକୁ ମୁଁ
10 ବର୍ଷର ପୁଅ କହିଦବ। ରାଜା ମନ୍ତ୍ରୀଙ୍କ ପୁଅକୁ ନେଇ କହିଲେ, ଆରେ ତୁ କହିପାରିବୁ ତ? ମନ୍ତ୍ରୀଙ୍କ ପୁଅ କହିଲେ, ମହାରାଜ ମୁଁ ନ କହିଥିଲେ କଣ ପାଇଁ ଆସିଥାନ୍ତି? ରାଜା ପଚାରିଲେ, ତତେ ପ୍ରଥମ ପ୍ରଶ୍ନ, ଭଗବାନ କୋଉଠି ଅଛନ୍ତି? ମନ୍ତ୍ରୀ ଖାଲି ଥରିଲେ, କହିଲେ କଣ କହୁଛି? ତାଙ୍କ ପୁଅ ହସିଲା, କହିଲା, ମହାରାଜ ମୁଁ କହିବି ଭଗବାନ କୋଉଠି ଅଛନ୍ତି, ହେଲେ ଆପଣଙ୍କୁ ଗୋଟେ ଅନୁରୋଧ, ଗ୍ଲାସେ ପାଣି ଆଉ ମେଞ୍ଚାଏ ଚିନି ମଗାନ୍ତୁ। ରାଜା କହିଲେ, କଣ ହବ ସେଗୁଡା? ମନ୍ତ୍ରୀଙ୍କ ପୁଅ କହିଲେ, ଆପଣ ମଗାନ୍ତୁ। ରାଜା କହିଲେ, ଆରେ କିଏ ଅଛ, ପାଣି ଗ୍ଲାସଟେ ଆଉ ଚିନି ଟିକେ ଆଣ। ରାଜାଙ୍କ ହାତକୁ ବଢେଇ ଦିଆଗଲା। ମନ୍ତ୍ରୀଙ୍କ ପୁଅ କହିଲେ, ସେଇ ପାଣିରେ ଚିନିଟାକୁ ମିଶେଇ ଦିଅନ୍ତୁ, ପୁରା ମେଲ୍ଟ କରିଦିଅନ୍ତୁ। ରାଜା ଘାଣ୍ଟି ପକେଇଲେ। କିଛି ସମୟ ପରେ ମନ୍ତ୍ରୀଙ୍କ ପୁଅ ପଚାରିଲେ, ମହାରାଜ ଘାଣ୍ଟି ହେଇଗଲା ନା ଆଉ କିଛି ଅଛି? ମହାରାଜ କହିଲେ, ଆଉ ଗୋଟିଏ ବି ପତା ନାହିଁ। ତାଙ୍କ ପୁଅ କହିଲେ, ମନ୍ତ୍ରୀଙ୍କ ପୁଅ କହିଲେ, ପାଣିରେ ଯୋଉ ଚିନିଟାକୁ ଫେଣ୍ଟିଲେ ସେଥିରେ ମତେ ଚିନିକି ଦେଖାନ୍ତୁ, ବାହାର କରିକି ଦେଖାନ୍ତୁ। ରାଜା କହିଲେ, ଅସମ୍ଭବ। ମନ୍ତ୍ରୀଙ୍କ ପୁଅ କହିଲେ, କାହିଁକି ଅସମ୍ଭବ? ରାଜା କହିଲେ, ପାଣିରେ ଚିନିଟା ମିଶି ଯାଇଛି, ଦେଖେଇବି କେମିତିକା? ମନ୍ତ୍ରୀଙ୍କ ପୁଅ କହିଲେ, ଯେମିତି ପାଣିରେ ଚିନିଟା ମିଶି ଯାଇଛି ଆପଣ ଦେଖେଇବା ଅସମ୍ଭବ, ସେମିତି ଆମ ଭଗବାନ ଜଡ ଚେତନ ଗଛ ଲତା ପାହାଡ଼ ପର୍ବତ ସବୁଆଡେ ମିଶିକିରି ଅଛନ୍ତି, ମୁଁ ଦେଖେଇବି କେମିତିକା? ରାଜା କହିଲେ, ୱାହ ମନ୍ତ୍ରୀ, ମୁଁ ତମ ପୁଅର ଉତ୍ତରରେ ବହୁତ ଖୁସି। ଅଙ୍ଗାର କାଳିଆ ପଙ୍କଟି ଗୋଳିଆ, ଅଙ୍ଗାର କାଳିଆ ପଙ୍କଟି ଗୋଳିଆ, କି ଦିବ୍ୟ ଦରବ ବାଣ୍ଟେ, କି ଦିବ୍ୟ ଦରବ ବାଣ୍ଟେ। ଅଙ୍ଗାର ଭିତରେ ହୀରା ଛଟକଇ, ଅଙ୍ଗାର ଭିତରେ ହୀରା ଛଟକଇ, ପଙ୍କରୁ ପଦ୍ମ ଫୁଟେ। ଭଜ ରାଧେ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରାଧେ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରାଧେ ଭଜ, ଭଜ ଗୋବିନ୍ଦ ଭଜ। ପିଲେ ହୀରାର ଜନ୍ମ କେଉଠୁ? ଅଙ୍ଗାରରୁ ପରା। ଅଙ୍ଗାରକୁ କିଏ ପଚାରେ? ଅଙ୍ଗାର ଭିତରେ ସେହି ମୂଲ୍ୟବାନ ହୀରା ଅଛି। ପଦ୍ମ ଫୁଲର ଜନ୍ମ କେଉଠୁ? ପଙ୍କରୁ ପରା। ଯେଉଁ ପଙ୍କ ପାଦରେ ଲାଗିଗଲେ ଆମେ ଅସନା ବୋଲି ଧୋଇ ପକଉଛେ, ସେଇ ପଙ୍କରୁ ପରା ପଦ୍ମ ଫୁଲର ଜାତ, ଯାହାକି ଭଗବାନଙ୍କର ଅତି ପ୍ରିୟ। ଆଉ ଗୋଟେ ପଦ ଦେଖୁନାହାନ୍ତି, କେଡ଼େ ଝଲମଲ ପାଟ ମଠା ଲୁଗା, କେଡ଼େ ଝଲମଲ ପାଟ ମଠା ଲୁଗା, ଏଣ୍ଡି ପୋକ କାଟେ ସୂତା, ଏଣ୍ଡି ପୋକ କାଟେ ସୂତା। ନବରତନରେ ମୋତି ଶୋଭା ପାଏ, ନବରତନରେ ମୋତି ଶୋଭା ପାଏ। ଗର୍ଭିଣୀ ଶାମୁକା ମାତା, ଭଜ ରାଧେ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରାଧେ ଭଜ, ଭଜ ଗୋବିନ୍ଦ ଭଜ। ଆମେ ଯୋଉ ଲୁଗା ପଟା ଶାଢ଼ୀ ପିନ୍ଧୁଛେ, ତାକୁ କିଏ ତିଆରି କରିଛି? ଟେଲର ସିନା ସୂତା ପାଇଲାରୁ ତାକୁ ସିଲେଇ କରିଛି, ସୂତା ଦେଇଛି କିଏ? ଗୋଟେ ସାମାନ୍ୟ ଛାର ଏଣ୍ଡି ପୋକଟେ ସୂତା ଦେଇଦେଲା।
ଏ ମଣିଷ କ'ଣ ଦଉଛି? ତା ଚମଡ଼ାକୁ ସଫା ରଖିବା ପାଇଁ କେତେ ସାବୁନ ବଳି ହେଇ ପଡୁଛି। ସାମାନ୍ୟ ଛାର ସାମୁକାରେ ସୁନା ଅଛି, ତା ଭିତରେ ମୂଲ୍ୟବାନ ସୁନା ଅଛି। ମନ୍ତ୍ରୀଙ୍କ ପୁଅ କହିଲା, ଆପଣ ମୋର ପ୍ରଥମ ପ୍ରଶ୍ନରେ ଖୁସି? ଏ ପ୍ରଶ୍ନର ଉତ୍ତର ଆପଣ ଜାଣିନଥିଲେ? ରାଜା କହିଲେ, ନା। ମନ୍ତ୍ରୀଙ୍କ ପୁଅ କହିଲେ, ଯାଠୁ ଜାଣିଲେ ସେ ଆପଣଙ୍କର କ'ଣ ହବ? ରାଜା କହିଲେ, ଗୁରୁ ହବ। ମନ୍ତ୍ରୀଙ୍କ ପୁଅ କହିଲେ, ତାହେଲେ ମୁଁ ଆପଣଙ୍କର ଗୁରୁ? ରାଜା କହିଲେ, ହଁ, ତୁ ଛୋଟ ପିଲା ହେଲେ ମଧ୍ୟ ମୋର ଗୁରୁ। ମନ୍ତ୍ରୀଙ୍କ ପୁଅ କହିଲେ, ତାହେଲେ ଆପଣ ମୋର ଶିଷ୍ୟ? ରାଜା କହିଲେ, ହଁ, ମୁଁ ତମର ଶିଷ୍ୟ। ମନ୍ତ୍ରୀ କହିଲେ, ତ 14 ପୁରୁଷରେ ମୁଁ ଶିଷ୍ୟ ଗୁରୁ ହେଇନଥିଲି? ମନ୍ତ୍ରୀଙ୍କ ପୁଅ କହିଲେ, ଗୁରୁ ଠିଆ ହେବେ ତଳେ, ଶିଷ୍ୟ ବସିବେ ଉପରେ, ଏଟା କୋଉ ଶାସ୍ତ୍ରରେ ଲେଖା ଅଛି କହିଲେ? ରାଜା ସେଠୁ କହିଲେ, ତୁ କ'ଣ କହିବାକୁ ଚାହୁଁଛୁ ପୁଅ? ମନ୍ତ୍ରୀଙ୍କ ପୁଅ କହିଲା, ମହାରାଜ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏଇ ତୃତୀୟ ପ୍ରଶ୍ନ ଭିତରେ ଆପଣ ଟିକେ ତଳକୁ ଆସନ୍ତୁ, ମୁଁ ଟିକେ ଉପରକୁ ଯିବି। ରାଜା କୁନ୍ଥୁ ହେଇକି ତଳକୁ ଓହ୍ଲେଇଲେ, ଛୁଆ ପ୍ରେମରେ ଚଢିଲେ। ଯୋଉ ଉପରୁ ଓହ୍ଲଉଛନ୍ତି, ତଳୁ ଚଢୁଛନ୍ତି, ସେହି ସମୟରେ ମନ୍ତ୍ରୀଙ୍କ ପୁଅ କହିଲେ, ମୁଁ କ'ଣ ଖାଲି ମୁକୁଟରେ ସୁନ୍ଦର ଦିଶିବି? ସେଟା କାଢୁନା। ରାଜା କାଢିଲେ। ମନ୍ତ୍ରୀଙ୍କ ପୁଅ କହିଲେ, ପିନ୍ଧେଇ ଦିଅନ୍ତୁ। ରାଜା ପିନ୍ଧେଇ ଦେଲେ। ମନ୍ତ୍ରୀଙ୍କ ପୁଅ କହିଲେ, ମୁଁ ଯୋଉଠି ଠିଆ ହେଇଥିଲି ସେଇଠିକି ଯାଆନ୍ତୁ। ରାଜା ମନ୍ତ୍ରୀଙ୍କ ପୁଅ ଜାଗାରେ ଠିଆ ହେଲେ। ରାଜାଙ୍କ ଜାଗାରେ ମନ୍ତ୍ରୀଙ୍କ ପୁଅ ମୁକୁଟ ପିନ୍ଧିକି ବସିଲେ। ମନ୍ତ୍ରୀ କହିଲେ, ଆପଣଙ୍କର ପ୍ରଶ୍ନ କ'ଣ? ଭଗବାନ କ'ଣ କରିପାରନ୍ତି? ମନ୍ତ୍ରୀଙ୍କ ପୁଅ କହିଲେ, ମତେ କ'ଣ ଆଉ ଉତ୍ତର ଦେବାକୁ ପଡ଼ିବ? ଭଗବାନ କ'ଣ କରିପାରନ୍ତି? ଭଗବାନ ଏଇଆ କରିପାରନ୍ତି, ଆପଣଙ୍କ ଭଳିଆ ଗୋଟେ ରାଜାକୁ ଦାଣ୍ଡର ଭିକାରୀ କରିଦିଅନ୍ତି, ମୋ ଭଳିଆ ଗୋଟେ ଧଇଆ ମନ୍ତ୍ରୀର ପୁଅକୁ ରାଜା ବି ବନେଇ ପାରନ୍ତି। ବୋଲ ଆନନ୍ଦେ କବାର ହରି ବୋଲ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति।